ତ ଆଜି ମୁଁ ଆପଣମାନଙ୍କ ସହିତ ପନିର ବନେଇବାର ସବୁଠାରୁ ସହଜ ରେସିପି ସେୟାର କରିବି, ଯାହାକି ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ଫଟାଫଟ ବନିକି ରେଡ଼ି ହୋଇଯାଇଥାଏ ଆଉ ଖାଇବାକୁ ବହୁତ ହି ମଜାଦାର ଲାଗିଥାଏ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏହି ପନିର ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପନିର ନେଇଛି ଆଉ ତାକୁ ଟିକେ ବଡ଼ ବଡ଼ କରିକି ସ୍କୋୟାର ସେପ୍ରେ କାଟି ନେଉଛି। ତ ଏଇଠି ମୁଁ ପନିରକୁ ଟିକେ ବଡ଼ ସ୍କୋୟାର ସେପ୍ରେ କାଟିଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ରେ କାଟିପାରିବେ। ତ ଏଇଠି ମୁଁ ମସଲା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ରଫଲି ଚପ୍ କରି ନେଉଛି। ତା ସହିତ ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଯେହେତୁ ଟମାଟୋ ଏଠି ଟିକେ ଖଟା ଅଛି, ତେଣୁ ମୁଁ ଏଠି ତିନୋଟି ଟମାଟୋ ନେଇଛି। ଏବେ ଆମେ ଏଇ ଟମାଟୋକୁ କ'ଣ କରିବା ନା ଫାଳ କରିକି ତା'ର ମୁଣ୍ଡିକୁ ବାହାର କରି ନେବା। ଏଇଠି ମୁଁ ଟମାଟୋକୁ ବି ବେଶୀ ଛୋଟ ଛୋଟ କରିକି କାଟୁନି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ଗ୍ୟାସ୍ ଉପରେ ରଖିଦେବା। ଏବେ କ'ଣ କରିବା ନା ଯେଉଁ ପିଆଜକୁ ଆମେ ରଫଲି ଚପ୍ କରିଥିଲେ ଆଉ ଟମାଟୋକୁ ଫାଳ କରିଥିଲେ, ତାକୁ ଆମେ ଏଇ ପ୍ରେସର୍ କୁକର୍ରେ ଦେଇଦେବା। ତ ଅଧ ଇଞ୍ଚ ପାଖାପାଖି ଅଦା ଦେଇଦେଲି, 4ରୁ 5 କୁଳା ରସୁଣ ଦେଇଦେଲି। ତା ସହିତ ଏଠି ମୁଁ 10ରୁ 12ଟି କାଜୁ ଆଉ 10ରୁ 12ଟି ଆଲମଣ୍ଡ ଦେଇଦେଲି। ତା ସହିତ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ତ ଗୋଟା ଗରମ ମସଲାରେ ମୁଁ ଏଠି 6-7ଟି ଗୋଲମରିଚ, ଦୁଇଟି ଅଳେଇଚ, ଗୋଟେ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ ଆଉ ଦୁଇ ଖଣ୍ଡ ଛୋଟ ଡାଲଚିନି ଦେଇଦେଲି। ତା ସହିତ ଏଠି ମୁଁ ଅଧ କପ୍ ପାଖାପାଖି ପାଣି ଆଉ ଅଧ କପ୍ ପାଖାପାଖି କ୍ଷୀର ଦେଇଦେଲି। ଗୋଟେ ତେଜପତ୍ର ଦେଇଦେବା। ଏବେ ଆମେ କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଇଠି ଆମର କୁକର୍ର ପ୍ରଥମ ହୁଇସିଲ୍ ଆସିଯାଇଛି। ଏବେ ଦ୍ୱିତୀୟ ହୁଇସିଲ୍ ମଧ୍ୟ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଆପେ ଆପେ ଥଣ୍ଡା ହେବାକୁ ଦେବା। ତା ଭିତରେ ଚାଲନ୍ତୁ ପରଟା ପାଇଁ ଅଟା ଦଳି ନେବା। ତ ଆଜି ମୁଁ ଡିନରରେ ଲଚ୍ଛା ପରଟା ବନାଉଛି, ତ ସେଥିପାଇଁ ଆମେ ଅଟା ଦଳି ନେବା। ତ ଏଇଠି ମୁଁ ଅଟାକୁ ପୁରା ସିମ୍ପଲ୍ ୱେରେ ଦଳୁଛି। ଯେମିତିକା ଆମେ ରୁଟି ବନେଇବା ପାଇଁ ଅଟା ଦଳନ୍ତି, ସେହିପରି ଭାବରେ ମୁଁ ଅଟା ନେଇଗଲି। ତାପରେ କିଛି ଲୁଣ ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେଲି। ଏବେ ଆମେ ଏଇ ଅଟାକୁ ସାଇଡ଼କୁ ରଖିବା ଆଉ ଏବେ ଆମେ କୁକରକୁ ଚେକ୍ କରି ନେବା ଥଣ୍ଡା ହେଲାଣି କି ନାହିଁ। ଏଇଠି ଦେଖନ୍ତୁ, କୁକରରୁ ସବୁ ପ୍ରେସର ବାହାରିଗଲାଣି। କୁକର ବି ଆମର ବଢ଼ିଆ ସେ ଥଣ୍ଡା ହେଇକି ଖୋଲିଗଲାଣି। ଏବେ ଆମେ ଏଥିରେ ଥିବା ତେଜପତ୍ରକୁ ବାହାର କରି ନେବା ଆଉ ଏଇ ମସଲା ଗୁଡ଼ାକୁ ଗୋଟେ ପ୍ଲେଟ୍କୁ ଆମେ ଥଣ୍ଡା ହେବା ପାଇଁ ବାହାର କରି ନେବା। ତ ଏଇଠି ଏଇ ପିଆଜ ଟମାଟୋ ଆମର ଥଣ୍ଡା ହଉ ହଉ ଚାଲନ୍ତୁ ଏଇ ଟମାଟୋର ଛିଲକା ଗୁଡ଼ାକୁ ଆମେ ବାହାର କରି ନେବା। ଛିଲକା ଗୁଡ଼ାକ ବାହାର କରିକି ଯଦି ଆମେ ଏହାକୁ ଗ୍ରାଇଣ୍ଡ କରିବା, ତାହେଲେ ଆମର ପେଷ୍ଟଟି ବହୁତ ସ୍ମୁଥ୍ ବନିବ। ଆଉ ଗୋଟେ କଥା ଏଠି ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆପଣମାନେ ପ୍ରେସର କୁକରରେ ପିଆଜ, ଟମାଟୋ, ଅଦା, ରସୁଣ ଏସବୁ ଦେଲେ, ସେତେବେଳେ ଯଦି ତା ସାଙ୍ଗରେ ଆପଣମାନେ ଗୋଟେ ଚାମଚ ତେଲ କିମ୍ବା ଗୋଟେ ଚାମଚ ବଟର୍ ଦେଇଦେବେ, ତାହେଲେ ଆମର ଏଇ ପେଷ୍ଟଟି ବହୁତ ସ୍ମୁଥ୍ ବନିବ। କିନ୍ତୁ ଯେହେତୁ ମୁଁ ଏଇ ପନିର ରେସିପିକୁ ବହୁତ କମ୍ ତେଲରେ ବନେଇବାକୁ ଚାହୁଁଛି, ତେଣୁ ମୁଁ ଏଥିରେ ବଟର୍ କି ତେଲ କିଛି ବି ଦେଇନି। ଏବେ ମୁଁ କ'ଣ କଲି ନା ଏଇ ପିଆଜ ଟମାଟୋ ଆମର ଥଣ୍ଡା ହେଲା ପରେ ଏଥିରେ ଥିବା ଆଲମଣ୍ଡ ଗୁଡ଼ାକର ଚୋପାକୁ ମୁଁ ଛଡ଼େଇ ନେଲି ଆଉ ଏହାକୁ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେଲି। ଏବେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିକି ସ୍ମୁଥ୍ ପେଷ୍ଟ ବନେଇ ନେବା। ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଂ କରିବା, ଯେମିତି ଆମକୁ ଛାଣିବାକୁ ନ ପଡ଼େ। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ବହୁତ ବଢ଼ିଆ ସେ ଇଏ ଗ୍ରାଇଣ୍ଡ ହେଇଯାଇଛି। ଆପଣଙ୍କର ଯଦି ଗ୍ରାଇଣ୍ଡିଂ ଭଲ ନ ହୁଏ, ତାହେଲେ କ'ଣ କରିବେ ନା ଗୋଟେ ଛଣାରେ ଏହାକୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟଟି ବହୁତ ସ୍ମୁଥ୍ ବନିକି ରେଡ଼ି ହେଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିବା। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ତ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇ ତେଲ ସାଙ୍ଗରେ ଗୋଟେ କ୍ୟୁବ୍ ବଟର୍ ଦେଇପାରିବେ। ଯେହେତୁ ମୁଁ ଏଠି କମ୍ ସେ କମ୍ ତେଲରେ ଆପଣଙ୍କୁ ଏ ରେସିପି ବନେଇକି ଦେଖେଇବି, ତେଣୁ ମୁଁ ଏଠି ଖାଲି ଗୋଟେ ବଡ଼ ଚାମଚ ତେଲ ୟୁଜ୍ କରିଛି। ଏଠି ତେଲ ହାଲକା ଗରମ ହେଲା ପରେ ସେଥିରେ ମୁଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତା ସହିତ ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେଲି। ଏସବୁକୁ ହାଲକା ଟିକେ ମିକ୍ସ କଲା ପରେ ସେଥିରେ ମୁଁ ପନିର ଦେଇଦେଲି ଆଉ ପନିରକୁ ମସଲା ସହିତ ବଢ଼ିଆ ସେ ମିକ୍ସ କରିନେଲି। ଏବେ ଆମେ ଏଥିରେ ପନିର ମୁତାବକ ଲୁଣ ଦେଇକି ତାକୁ ହାଲକା ଟିକେ ମିକ୍ସ କରି ନେବା ଆଉ ଏ ପନିରକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆପଣ ଚାହିଁଲେ ଏଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଯେତେବେଳେ ପିଆଜକୁ ବଏଲ୍ କଲେ, ସେତେବେଳେ ମଧ୍ୟ ଦେଇପାରିବେ। କିନ୍ତୁ ଯେହେତୁ ମୁଁ ଏଇ ତରକାରୀରେ ଟିକେ କଲର୍ ଆଣିବାକୁ ଚାହୁଁଛି, ତେଣୁ ମୁଁ ଏଠି ପନିର ଭାଜିଲା ବେଳେ ଏଇ ଗୁଣ୍ଡ ଗୁଡ଼ାକୁ ଦେଲି। ଏଇଠି ଦେଖନ୍ତୁ, ପନିର ଭାଜି ହେଇଯାଇଥିଲା। ସେଥିରେ ମୁଁ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ତାକୁ ଦେଇଦେଲି। ଏଠି ଦେଖନ୍ତୁ, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏଠି ମୁଁ ଜାରକୁ ଧୋଇକି ଅଧ କପ୍ରୁ ବି କମ୍ ପାଣି ଦେଇଦେଲି। ଏଠି ଯେହେତୁ ଆମର ସବୁ ମସଲା ଗୁଡ଼ାକୁ ଆମେ ବଏଲ୍ କରିକି ଭାଜିକି ଦେଇଛେ, ତେଣୁ ଏଠି ଆମ ତରକାରୀକୁ ବେଶୀ ସମୟ ଫୁଟେଇବାର ନାହିଁ। ତେଣୁ ମୁଁ ଏଠି ପାଣି ବେଶୀ ଦେଉନି। ଆଉ ତା ସହିତ ଏଇ ତରକାରୀ ଆମର ଟିକେ ଗ୍ରେଭି ଟାଇପ୍ର ବନିବ। ତ ଏବେ ମୁଁ କ'ଣ କଲି ନା ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଦେଲି। ଚିନି ଆପଣମାନେ ନିଶ୍ଚିତ ଭାବରେ ଦେବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣମାନେ ଚିନି ନ ଖାଉଥାନ୍ତି, ତାହେଲେ ଗୋଟେ ଚାମଚ ମହୁ ମଧ୍ୟ ଦେଇପାରିବେ। ଚିନି କିମ୍ବା ମହୁ ଦେଲେ ଏହା ବିଲକୁଲ ବି ମିଠା ଲାଗିବନି, କିନ୍ତୁ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତେଣୁ ଚିନି ନିଶ୍ଚିତ ଭାବରେ ଦେବେ। ଏବେ ଆମେ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ତରକାରୀ ଆମର ଏଠି ହଉ ହଉ ଚାଲନ୍ତୁ ଆମେ ପରଠା ବନେଇ ନେବା। ତ ସେଥିପାଇଁ ମୁଁ କ'ଣ କଲି ନା, ଆରପଟ ଗ୍ୟାସ୍କୁ ତରକାରୀକୁ ଟ୍ରାନ୍ସଫର୍ କରିନେଲି ଆଉ ଏପଟ ଗ୍ୟାସ୍ରେ ତାୱାକୁ ଗରମ ହେବାକୁ ରଖିଦେଲି। ଏବେ ଚାଲନ୍ତୁ ଆମେ ଲଚ୍ଛା ପରଠା ବନେଇବା। ତ ସେଥିପାଇଁ ମୁଁ ଏଠି ଗୁଳା ବନେଇ ନେଲି। ତ ଯେତିକି ମୁଁ ଅଟା ଦଳିଥିଲି, ସେଥିରେ ମୁଁ ଏଠି ଚାରୋଟି ଗୁଳା ବନେଇଲି। ଯେହେତୁ ଆମେ ଲଚ୍ଛା ପରଟା ବନେଇବା, ତେଣୁ ଗୁଳା ଗୁଡ଼ାକ ଟିକେ ବଡ଼ ବଡ଼ ହେବ। ତ ଏବେ ଆମେ ଚାଲନ୍ତୁ ଲଚ୍ଛା ପରଟା ପାଇଁ ଗୁଳାକୁ ବେଲି ନେବା। ତ ଏଇଠି ମୁଁ କ'ଣ କଲି ନା, ଗୋଟେ ଗୁଳା ନେଇକି ତାକୁ ଭଲ ଭାବରେ ବଡ଼ କରିକି, ପତଳା କରିକି ବେଲି ନେଲି। ଏବେ ଆମେ ତା ଉପରେ ଭଲ ଭାବରେ ତେଲ କିମ୍ବା ଘିଅ ଲଗେଇ ନେବା। ତ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତା ଉପରେ ମୁଁ ଏଠି କିଛି ଶୁଖିଲା ଅଟା ମଧ୍ୟ ଛିଞ୍ଚି ନେଲି। ଏବେ ଆମେ ଏହାକୁ ଫୋଲ୍ଡ କରିବା। ଯେମିତି ଆମେ ଛୁଆବେଳେ ପେପର୍ ପଙ୍ଖା ବନାନ୍ତି, ଠିକ୍ ସେଇଭଳି ଭାବରେ ଆମେ ଏଇ ପରଟାକୁ ଫୋଲ୍ଡ କରିବା। ତାହେଲେ ଆମ ଲେୟାର ଗୁଡ଼ାକ ବଢ଼ିଆ ସେ ଫୁଲିକି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଭାବରେ ମୁଁ ଏହାକୁ ଫୋଲ୍ଡ କରୁଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଫୋଲ୍ଡ କଲା ପରେ ଏହାକୁ ଟିକେ ହାତରେ ସ୍ପ୍ରେଡ଼୍ କରିକି, ଗୋଟେ ମୁଣ୍ଡ ଧରିକି ତାକୁ ଏମିତି ରାଉଣ୍ଡ ପରିକା ଗୁଡ଼େଇ ନେଲି। ଏଇଠି ଆମର ଲଚ୍ଛା ପରଟାର ଗୁଳା ବନିକି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ସବୁତକ ଗୁଳାକୁ ବନେଇ ନେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଗୁଳାକୁ ଆମେ ପ୍ରଥମେ ବନେଇଥିଲେ, ସେଇ ଗୁଳାକୁ ନେବା। ସେଥିରେ କିଛି ଶୁଖିଲା ଅଟା ଦେଇକି ତାକୁ ହାଲକା ଭାବରେ ବେଲିବା, ବେଶୀ ମାଡ଼ିକି ବେଲିବାନି। ଯଦି ଆମେ ବେଶୀ ମାଡ଼ିକି ବେଲିଦେବା, ତାହେଲେ ବି ଆମର ଲଚ୍ଛା ଗୁଡ଼ା ବିଲକୁଲ ଦେଖାଯିବନି। ତ ଏଇଠି ଦେଖନ୍ତୁ, ମୁଁ ପୁରା ହାଲକା କରିକି ଏହାକୁ ବେଲି ନେଲି। ଏଇଠି ଦେଖନ୍ତୁ, କେମିତି ଆମର ଲଚ୍ଛା ଗୁଡ଼ାକ ରାଉଣ୍ଡ ରାଉଣ୍ଡ ହେଇକି ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ସେକି ନେବା। ଏହାକୁ ଆମେ ଭଲ ଭାବରେ ତେଲ କିମ୍ବା ଘିଅ ଦେଇକି ଦୁଇ ପଟ ବଢ଼ିଆ ସେ ଲାଲ କରିକି ଆମେ ସେକି ନେବା। ତାହେଲେ ଆମର ଲଚ୍ଛା ଗୁଡ଼ାକ ବହୁତ ବଢ଼ିଆ ସେ ଖୋଲିକି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟ ହେଲା ପରେ ତାକୁ ଫ୍ଲିପ୍ କରିନେଲି। ତାପରେ ମୁଁ ଆର ପଟରେ ତେଲ ଦେଇକି ତାକୁ ମଧ୍ୟ ଓଲଟେଇ ନେଲି। ଏବେ ଆମେ ଏପଟ ସାଇଡ଼୍ରେ ମଧ୍ୟ ତେଲ ଦେଇକି ତାକୁ ବଢ଼ିଆ ସେ ସେକି ନେବା। ତ ଏଇଠି ଦେଖନ୍ତୁ, ଆମ ଲଚ୍ଛା ଗୁଡ଼ାକ କେତେ ବଢ଼ିଆ ସେ ଖୋଲିକି ଆସୁଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମ ପରଟାଟି କେତେ ସୁନ୍ଦର ଭାବରେ ସେକି ଯାଇଛି, ତାର କଲର୍ କେତେ ବଢ଼ିଆ ଆସିଛି ଆଉ ଲଚ୍ଛା ଗୁଡ଼ାକ ତ ପୁରା ଖୋଲିକି ଆସିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ପରଠା ଗୁଡ଼ାକୁ ମଧ୍ୟ ସେକି ନେବା। ତ ଆଜି ଆମେ ଯେଉଁ ପନିରର ରେସିପି ବନେଇଛେ, ତାହା ଲଚ୍ଛା ପରଟା ସହିତ ତ ବହୁତ ହି ଟେଷ୍ଟି ଲାଗିବ। ତାହା ସହିତ ଏହା ପ୍ଲେନ୍ ରୁଟି ସହିତ ବି ଭଲ ଲାଗିବ, ପୁରୀ ସହିତ ବି ଭଲ ଲାଗିବ। ତେଣୁ ଆପଣମାନେ ଏହି ରେସିପିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ବହୁତ ସହଜରେ ଆଉ ବହୁତ କମ୍ ସମୟରେ ଏହି ରେସିପି ଆପଣମାନଙ୍କର ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ଏକଦମ ବଢ଼ିଆ ଲାଗିବ। ଆପଣଙ୍କୁ ଲାଗିବ କି ଆପଣ ଯେମିତି ଏହାକୁ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିକି ଖାଉଛନ୍ତି। ଆଉ ତେଲ ବି ଆପଣ ଦେଖିଲେ, ମୁଁ କେତେ କମ୍ ତେଲରେ ଏହି ତରକାରୀକୁ ବନେଇଲି। ଆଉ ଗୋଟେ କଥା, ଏଥିରେ ମୁଁ ବିଲକୁଲ ବି ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିନି, ଯାହା ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆପଣଙ୍କୁ ଯଦି ଲଙ୍କା ଦରକାର, ତାହେଲେ ଆପଣ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କୁକରରେ ଯେତେବେଳେ ପିଆଜ, ରସୁଣ, ଅଦା ସିଟି ଦେଉଛନ୍ତି, ସେତେବେଳେ ଦେଇପାରିବେ। ତ ଏଇଠି ମୁଁ ଲାଷ୍ଟରେ ଗୋଟେ କ୍ୟୁବ୍ ବଟର୍ ଆଉ କିଛି ରୋଷ୍ଟେଡ଼୍ କସ୍ତୁରୀ ମେଥି ଦେଇଦେଲି। ଏଇଠି ଆମର ତରକାରୀ ପୁରା ଖାଇବା ପାଇଁ ରେଡ଼ି। ଏଇଠି ଆମର ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ହେଇଥିଲା। ତେଣୁ ଆପଣମାନେ ଥରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଆପଣମାନେ ଏହାକୁ ପିଲାମାନଙ୍କ ଟିଫିନରେ ପୁରୀ, ପରଠା ସହିତ ମଧ୍ୟ ଦେଇପାରିବେ। ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ତେଣୁ ଆପଣମାନେ ମୋର ଏଇ ପନିର ରେସିପିଟିକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ପନିର ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।